ସରପଞ୍ଚଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର। ରିଲେସନ ନାହିଁ ତ ସିଲେକ୍ସନ ବନ୍ଦ। ଜଣେ ଯୁବତୀଙ୍କୁ ଏମିତି କହି ଫସିଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ପଞ୍ଚାୟତର ସରପଞ୍ଚ। ଆଉ ସରପଞ୍ଚଙ୍କ ଏପରି ବ୍ୟବହାରକୁ ନେଇ ଥାନାରେ ପହଞ୍ଚିଛି ମାମଲା। ଆଉ ବିବାଦକୁ ଆସିଛି ବିଜୁ ପକ୍କା ଘର ବଣ୍ଟନ ତରିକା। ଆଉ ଚର୍ଚ୍ଚାକୁ ଆସିଛି ସରକାରଙ୍କ ମାକୁ ସମ୍ମାନର ନାରା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଳାହାଣ୍ଡିରୁ ସଦାସଳଖ ଯୋଡ଼ିଥିବା ପ୍ରତିନିଧି ଯଶମନ୍ତ ଧାଙ୍ଗଡ଼ା ମାଝି। ଯଶମନ୍ତ, ଯେଉଁଭଳି ଭାବରେ କି କାଲିଠାରୁ ଏତଲା ଦିଆଗଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଏହି ଘଟଣା ଉପରେ ଅସୁବିଧା କ'ଣ ରହୁଛି? ନାଇଁ, ନିଶ୍ଚିତ ଭାବରେ ବିସ୍ମି, ଦେଖନ୍ତୁ ଗତକାଲି ପାଖାପାଖି ଗୋଟେ ବେଳେ ଯେଉଁ FIR ଦିଆଗଲା, ଯେଉଁ ଯୁବତୀ ଯାଇଥିଲେ ଏବଂ ଯୁବତୀ FIR ଦେଇଛନ୍ତି, କିନ୍ତୁ ଏଠି କଥା ରହିଗଲା ଯେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କାହିଁକି ହେଇନି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆରେଷ୍ଟ କାହିଁକି କରାଯାଏ, ତାଙ୍କୁ ଯେଉଁଭଳିଆ ଭାବରେ ତାଙ୍କୁ ଗୋଟେ ସେଠି ମାନେ ରଖାହେଉଛି, ଥାନାକୁ ନେଇକି ତାଙ୍କୁ ଗୋଟେ ଆତିଥ୍ୟ ଚର୍ଚ୍ଚା ଦିଆଯାଉଛି, ତାଙ୍କୁ ଗୋଟେ ଅତିଥି ଭଳିଆ ସେଠି ସଂସ୍କାର ମାନେ ସମ୍ମାନ ସେଠି ଦିଆଯାଉଛି, ଏସବୁ କାହିଁକି? ହୁଏତ ଯାହା ଜଣାପଡ଼ୁଛି, ଯେହେତୁ ବିସ୍ମି ଆମେ କହିପାରିବା କାହିଁକିନା ସେ ଯେଉଁ ବିଜୁ ଜନତା ଦଳ ଶାସକ ଦଳରୁ ମାନେ ଜଡ଼ିତ ଅଛନ୍ତି ଏବଂ ବଡ଼ ବଡ଼ିଆ ନେତାଙ୍କ ଯିଏ ହାତ ଅଛି, ସେଇଥିପାଇଁ ପୋଲିସ ବି କିଛି କାର୍ଯ୍ୟାନୁଷ୍ଠାନ ନେବା ମାନେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ବୋଲି ଆମେ ଏଠି କହିପାରିବା। କାହିଁକିନା ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରୁ ଯିଏ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ଏଇଠୁ ମାନେ ରାଜନୀତିତ୍ୱ କରୁଛନ୍ତି, ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର କଥା ଯଦି ଆମେ କହିବା, ନର୍ଲା ନିର୍ବାଚନ ମଣ୍ଡଳୀରେ ମାନେ ଅଣ୍ଡରେ ଯାଉଛି ସେ ଯେଉଁ ଅଞ୍ଚଳଟା, କାହିଁକିନା ନର୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଯିଏ ଅଛନ୍ତି ଭୂପିନ୍ଦର ସିଂ ଅଛନ୍ତି, ଭୂପିନ୍ଦର ସିଂଙ୍କ ଅତି ଖାସ ଲୋକ ହେଉଛନ୍ତି ଇଏ ସାଲେପୁର ଯେଉଁ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ରମେଶ ଚନ୍ଦ୍ର ସାହୁ। ବୋଧ ହୁଏ ଏଇଥିପାଇଁ ଯଦି ସରପଞ୍ଚଙ୍କ ବିରୋଧରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ବିଜୁ ଜନତା ଦଳର ଯେଉଁ ଭାବମୂର୍ତ୍ତି ଅଛି, ଯେଉଁ ମାଆକୁ ସମ୍ମାନ, ଗାଁକୁ କାମର ନାରା ଯେଉଁ ଦିଆଯାଉଛି, ଏଇଠି ସେଇ ଯେଉଁ ନାରାଟା କ୍ଷୁର୍ଣ୍ଣ ହେବ ବୋଲିକି ସେଇଥିପାଇଁ ମାନେ ପୋଲିସ ସେ ଭାବରେ ମାନେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲିକି ଆମେ କହିପାରିବା। ବିସ୍ମି କହିପାରିବା କି ଯଦି ଆପଣ କହୁଛନ୍ତି, ଏବଂ ଏ ଘଟଣା ପରେ କାଲିଠାରୁ ଯଦି କହିବା ଘଟଣାକୁ ନେଇ ଥାନାରେ ଏତଲା ଦିଆଗଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତେବେ ସାଧାରଣ ଲୋକଟିଏ ପୋଲିସ ଉପରେ ଭରସା କରେ, ତାହେଲେ ସାଧାରଣ ଲୋକ ଭରସା କରିବ କାହା ଉପରେ? ନା, ନିଶ୍ଚିତ ଭାବରେ ବିସ୍ମି, ଦେଖନ୍ତୁ, ଜଣେ ଲୋକ ଯେତେବେଳେ ଥାନାକୁ ଯାଉଛି, ଜଣେ ଯୁବତୀ ଜଣେ ଯାଉଛି ଥାନାକୁ ନେଇକି ତା'ର ଅଭିଯୋଗ ନେଇକି, ଅଭିଯୋଗ କଲା ପରେ ତା'ର ଯେଉଁଭଳିଆ ତଦନ୍ତ ହେବା କଥା ସେଭଳିଆ ଭାବରେ ତଦନ୍ତ କରାଯାଉନାହିଁ, ଇଏ ତ ଗଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ଯେହେତୁ ଗୋଟେ ଯୁବତୀକୁ ଥାନା ଭିତରେ ଯେଉଁ ସରପଞ୍ଚଙ୍କ ତାଙ୍କ ଯେଉଁ ସମର୍ଥକ BJDର ଯେଉଁ ଗୁଣ୍ଡାମାନେ ଥାନା ଭିତରକୁ ଧସାଇ ପଶି ଯେଉଁ ମହିଳା ଅଛି, ଯେଉଁ ଯୁବତୀ ଯିଏ ଅଭିଯୋଗକାରୀ, ତାଙ୍କୁ ଥାନା ଭିତରେ ଏମାନେ ବାଡ଼େଇଛନ୍ତି, ତ ଏଠି ଆମେ କହିପାରିବା ଯେ ଏଇ ଯେଉଁ ଶାସକ ଦଳର ବର୍ତ୍ତମାନ କେତେ ରାଜନୀତି ଚାଲିଛି, ଏବଂ ଯେଉଁ ସରପଞ୍ଚ ଯିଏ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ତାଙ୍କ ଉପରେ ଗ୍ରହଣ କରୁରେ। ନାଇଁ, ନିଶ୍ଚିତ ଭାବରେ ବିସ୍ମି, ମୁଁ କହିଲି ପରା, ଯେହେତୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରୁ ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ଅଛନ୍ତି, ବୋଧ ହୁଏ ଯେଉଁ ସରପଞ୍ଚ ଅଛନ୍ତି BJDର ଅତି ଯେଉଁ ବିଧାୟକ ଯିଏ ଅଛନ୍ତି ଭୂପିନ୍ଦର ସିଂଙ୍କ ଅତି ଖାସ ଲୋକ ହେଉଛନ୍ତି ସେ ସରପଞ୍ଚ, ଯଦି ସରପଞ୍ଚଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ବିଜୁ ଜନତା ଦଳର କିମ୍ବା କଳାହାଣ୍ଡି ବିଜୁ ଜନତା ଦଳର ଭାବମୂର୍ତ୍ତି କ୍ଷୁର୍ଣ୍ଣ ହେବ ବୋଲିକି ବୋଧେ ଯେଉଁ ପୋଲିସ ଅଛି ରାମପୁର ପୋଲିସ ମଧ୍ୟ ଗୋଟେ ପ୍ରକାର ଚାପରେ ଅଛି ଯଦି ଆମେ କହିପାରିବା। ଏଇଠି କେଉଁଠି ନା କେଉଁଠି ପୋଲିସ ମଧ୍ୟ ଚାପରେ ଅଛି, କିନ୍ତୁ ବର୍ତ୍ତମାନର ଯାହା ତାଜା ଅପଡେଟ୍ ଆମ ପାଖରେ ଯାହା ସୂଚନା ଅଛି, ଆମର ଯାହା ପ୍ରତିନିଧି ରାମପୁର ପ୍ରତିନିଧି ଆମକୁ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ଥାନା ସାମ୍ନାରେ ଯେଉଁ ରାମପୁର ଥାନା ସମ୍ମୁଖରେ ପାଖାପାଖି ମାନେ ପୁରା ପୋଲିସ ଛାଉଣି ହୋଇଯାଇଛି, ଏବଂ ପୋଲିସ କେମିତି କ'ଣ ତାକୁ, ଯେହେତୁ ଆଇନ ମାନେ ବର୍ତ୍ତମାନ ସେଠି ଗୋଟେ ଅଲଗା ପରିସ୍ଥିତି ସେଇଠି ସୃଷ୍ଟି ହୋଇଥିଲା, କାହିଁକିନା ଥାନା ଭିତରେ ଜଣେ ଯୁବତୀକୁ ଯେଉଁ BJDର ଗୁଣ୍ଡାମାନେ ଯେଉଁ ସରପଞ୍ଚଙ୍କ ସମର୍ଥକମାନେ ଥାନା ଭିତରକୁ ପଶି ସେଠି ବାଡ଼ିଆ ପିଟା କରୁଛନ୍ତି, ଏବଂ ବର୍ତ୍ତମାନ ଗୋଟେ ସେଇଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟିକୁ ଏଡ଼ାଇବା ପାଇଁ ବର୍ତ୍ତମାନ ପୋଲିସ ସେଠି ମୁତୟନ କରାଯାଇଛି, ଏବଂ ଯାହା ବର୍ତ୍ତମାନ ଆଉ କିଛି ଅପଡେଟ୍ ଆସିବ ନିହାତି ଭାବରେ ISC ମଧ୍ୟ ଆମକୁ ଆପଣଙ୍କୁ ଜଣାଇ ଦିଆଯିବ ବୋଲିକି ସୂଚନା ଦେଇଛନ୍ତି। ବିସ୍ମି, ନିହାତି ଭାବରେ, କିନ୍ତୁ ଚଷମା ସବୁ ଭିତରେ କେଉଁଠି ନା କେଉଁଠି ଆମେ କହିପାରିବା କି ଗତକାଲିଠାରୁ ଯଦି କହିବା ଥାନାରେ ଏତଲା ଦିଆଗଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଅନ୍ୟପଟେ ପ୍ରପର ଏଭିଡେନ୍ସ ବି ଅଛି ପୋଲିସ ପାଖରେ, ତଥାପି କାହିଁକି ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତା ଉପରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଉଠିଛି। ବହୁତ ଧନ୍ୟବାଦ ଯଶମନ୍ତ ଆପଣ ସମସ୍ତ ସୂଚନା ପାଇଁ।